ଭିଟାମିନ୍ ସି ଓ ଆଜିଥ୍ରୋମାଇସିନ୍ ବି ନକଲି ଲୋକଙ୍କ ଜୀବନ ସହ ସଂଘାତି କ୍ଷଣ ବିଶେଷ ସୂତ୍ରରୁ ମିଳିଲା ତଥ୍ୟ ବଡ଼ ପ୍ରଶ୍ନ କାହିଁକି ଚୁପ୍ ସ୍ୱାସ୍ଥ୍ୟ ମନ୍ତ୍ରୀ ଓ ଡ୍ରଗ୍ସ କଣ୍ଟ୍ରୋଲର କେବେ ଗିରଫ ହେବେ ନକଲି ମେଡିସିନ୍ର ଖଳନାୟକ ଶିବ ପ୍ରସନ୍ନ ଜେନା ରାଜ୍ୟର ଅନ୍ନଦାତାଙ୍କୁ ଚରମ ଅବହେଳା କେନ୍ଦ୍ରୀୟ ଟିମ୍ର ରିପୋର୍ଟକୁ ନେଇ ବିଜେଡିକୁ ବିଜେପିର ଟାର୍ଗେଟ୍ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନବାଣ କମୁଛି କରୋନା ସଂକ୍ରମଣ କିନ୍ତୁ କମିନି ଭୟ ବିଶେଷଜ୍ଞ କହିଲେ ଗାଇଡ୍ଲାଇନ୍ରେ ଢିଲା ଆଣିପାରେ ବିପଦ ଟିକାକରଣ ସର୍ଭିଲାନ୍ସ ଓ କଟକଣା ଉପରେ ଗୁରୁତ୍ୱ ତୃତୀୟ ଲହର ପ୍ରଭାବକୁ ନେଇ ଏବେଠୁ ଅନୁମାନ କଷ୍ଟ ବ୍ରହ୍ମପୁର ଗିରିରୋଡ୍ ଭ୍ୟାକ୍ସିନ୍ କେନ୍ଦ୍ରରେ ଉତ୍ତେଜନା ପ୍ରଧାନମନ୍ତ୍ରୀଙ୍କ ଫଟୋ ନଥିବାରୁ ତାତିଲେ ବିଜେପି କର୍ମୀ ଚିଡ଼ିରେ ବ୍ୟାନର ଓ ପୋଷ୍ଟର 21 ତାରିଖରୁ ମାଗଣାରେ ଟିକା ନେଇ ଘୋଷଣା କରିଥିଲେ ମୋଦି ଭ୍ୟାକ୍ସିନେସନରେ ଭାରତର ମହାରେକର୍ଡ ଗୋଟିଏ ଦିନରେ 84 ଲକ୍ଷ ଲୋକ ନେଲେ ଟିକା ସଫଳତା ପରେ ପ୍ରଧାନମନ୍ତ୍ରୀ କହିଲେ ୱେଲ୍ଡନ୍ ଇଣ୍ଡିଆ 92 ଦେଶରେ ମୋଟ ଲୋକ ସଂଖ୍ୟାଠୁ ଅଧିକ ଟିକାକରଣ ପୁରୀ ବଡ଼ୌରା ଗାଁରେ ସରପଞ୍ଚଙ୍କ ରାଜ ଜମିଜମା ବିବାଦରୁ ସମାଜସେବୀଙ୍କୁ ଗାନ୍ଧାଣ୍ଡାରେ ଘୋଷାରି ଆକ୍ରମଣ ଗୁରୁତର ହେମନ୍ତ ସାହୁ ଭୁବନେଶ୍ୱର ସ୍ଥାନାନ୍ତର ବର୍ଷେ ହେଲା ଗାଁରୁ ବାସନ୍ଦ ହେମନ୍ତଙ୍କ ପରିବାର ଏବଂ ସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀକ୍ଷେତ୍ରରେ କଟକଣା ଜନସମାଗମକୁ ବାରଣ ପୁରୀର ବିଭିନ୍ନ ସ୍ଥାନରେ 144 ଧାରା 23 ରାତି 10ଟାରୁ 25 ଭୋର ଯାଏ ନିୟମ ବଳବତ୍ତର